ଭାଇ ପାନ ଦଉଛ? ନା ବିରିୟାନୀ ଦଉଛି ନବା କି? ଭାଇ ମଜାକ କରୁଛ? ଆରେ ବା କିଏ କରିଥିଲା? ଦେଖୁଛ ଭାଇ ତ ମୁଁ ପାନ ଧରୁଛି ପୁଣି ପଚାରେ ପାନ ଦଉଛ ନା ନାଇଁ? ଭାଇ ରାଗୁଛ କାହିଁକି ମ? 5 ଟଙ୍କାର କେଇଟା ଦଉଛ? ଦିଟା ଆଉ 10 ଟଙ୍କାର? ଚାରିଟା। ଆଉ 15 ଟଙ୍କାର କେଇଟା? ଆରେ ଭାଇ ତମେ କେଇଟା ନବା କହୁନ? ଆଚ୍ଛା ଭାଇ ଗୋପାଳ, ଧୂଳିଗୁଣ୍ଡି, 121, କନକଲତା ଆଉ ତାରେକଶ୍ୱର ଏଇ ସବୁ ମସଲା ରଖୁଛ? ଆରେ ଭାଇ ତମେ କ'ଣ ନବ କହିଲ? ଏତେ କ'ଣ ପଚାରୁଛ ମୁଁ ବୁଝିପାରୁନି କିଛି। ନାଇଁ ମ ଭାଇ ଏ ତମ ଦୋକାନ ସାଇଡରେ ଗୋଟେ ପାନ ଦୋକାନ ଦଉଛି ତ ଆଉ ଟିକେ ରେଟ୍ ବୁଝିବାକୁ ଆସିଲି ଆଉ। ଆରେ ଶଳା ଏ ଦୋକାନରେ ତ ମୋ ବେପାର ମାନ୍ଦା ହେଇଯିବ। ଏ ଶଳାଟାକୁ ହଟାଇବାକୁ ପଡ଼ିବ। ମୋ ବେପାର ସେତିକି ତ ତାକୁ ହଟାଏ।